ମୁଗ ଓ ବିରି ଫସଲରେ ଘାସ ଉଠିବା ଆଗରୁ ଏହାର ନିୟନ୍ତ୍ରଣ ପାଇଁ ବ୍ୟବସ୍ଥା କରିବା ଦରକାର। ନଚେତ୍ ଥରେ ଅନିୟନ୍ତ୍ରିତ ଭାବେ ବହୁ ମାତ୍ରାରେ ଘାସ ଉଠିଗଲେ ଏହାର ପରିଚାଳନା କଷ୍ଟକର ହୋଇପଡ଼େ। ଏଥିପାଇଁ ବିହନ ବୁଣିବାର 2 ଦିନ ଭିତରେ ମାଟିରେ ବତର ଥିବା ବେଳେ ଏକର ପ୍ରତି 1 ଲିଟର ପେଣ୍ଡିମିଥାଲିନ୍ ଘାସମରା ଔଷଧକୁ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ପେଣ୍ଡିମିଥାଲିନ୍ ବଜାରରେ ପେଣ୍ଡାମିଲ୍, ପେଣ୍ଡି ହର୍ବ ଓ ଟାଟା ପାନିଡା ଆଦି ନାମରେ ମିଳୁଛି। ତୃଣକୁମାରୀ। ଆଗୁଆ ବୁଣାଯାଇଥିବା ମୁଗ ଓ ବିରି ଫସଲରେ ବିହନ ବୁଣିବା ବେଳେ ପ୍ରାକ୍ ତୃଣକୁମାରୀ ପ୍ରୟୋଗ କରିନଥିଲେ, ମଞ୍ଜି ବୁଣିବାର 15 ଦିନ ମଧ୍ୟରେ ଏକର ପ୍ରତି 300 ମିଲିଲିଟର ଇମୋଜେଥାପିର୍ ଘାସମରା ଔଷଧ କିମ୍ବା 400 ମିଲିଲିଟର କୁଇଜାଲୋଫପ୍ ଇଥାଇଲ୍ ଘାସମରା ଔଷଧ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ଇମାଜେଥାପିର୍ ଘାସମରା ଔଷଧ ବଜାରରେ ୱିଡ୍ ବ୍ଲକ୍, ଲଗାମ ଓ ୱିଡ୍ ସୁଟ୍ ନାମରେ ମିଳୁଛି ଏବଂ କୁଇଜାଲୋଫପ୍ ଇଥାଇଲ୍ ଘାସମରା ଔଷଧ ଟାର୍ଗା ସୁପର, ହାକାମା ଆଦି ନାମରେ ମିଳୁଛି। ମନେ ରଖନ୍ତୁ, ଘାସମରା ଔଷଧକୁ ସର୍ବଦା ସଫା ପାଣିରେ ମିଶାଇ ଫ୍ଲାଟ୍ ପ୍ୟାନ୍ କିମ୍ବା ଫ୍ଲଡ୍ ଜେଟ୍ ନୋଜଲ୍ ଥିବା ସ୍ପ୍ରେୟରରେ ସିଞ୍ଚନ କରନ୍ତୁ।